ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ସାନ୍ଭି ଦେହ ଟିକେ ଏବେ ଅସୁସ୍ଥ ଅଛି। ଶୀତ ଦିନରେ ଛୁଆମାନଙ୍କ ଦେହ ଟିକେ ଖରାପ ହେଉଛି, ତାକୁ ଟିକେ ଭୀଷଣ ଥଣ୍ଡା ହେଇଯାଇଛି। ସେ ଜମା ବି ମାନେ ଶୁଣୁନାହିଁ। ମୁଁ ତାକୁ ଟିକେ ବସିକି ଗେଲ କରିଦେଉଥିଲି ଆଉ ସେ ତାର କାର୍ଟୁନ୍ ଦେଖୁଥିଲା। ତାକୁ ଧରିକି ଆଜି ଝିଅକୁ ଧରିକି ରୋଷେଇ କରିବା ପାଇଁ ପଡ଼ିଲା। ଦେଖନ୍ତୁ ମୁଁ ଆଜି ତାକୁ ଧରିକି ହିଁ ମୋତେ ରୋଷେଇ କରିବା ପାଇଁ ପଡ଼ିଲା। ତାକୁ ଖାଇସାରିଲା ପରେ ଖରାବେଳରେ ଖାଇବା ମୁଁ ଆଜି ଖାଇ ଦେଇଥିଲି। ଏଇସବୁ ଆଇଟମ୍ କହିଥିଲା। ଆପଣମାନେ ଭାବୁଥିବେ କି ମୁଁ ଏକୁଟିଆ ବସିକି ଏତେ ଗୁଡ଼ା ଖାଉଛି? ନାହିଁ ସାଙ୍ଗମାନେ, ମୋ ସାଙ୍ଗରେ ବସିକି ସାନ୍ଭିର ପାପା ବି ଖାଆନ୍ତି। ଆମେ ଦୁଇ ଜଣ ବସିକି ଖାଉ ସାଙ୍ଗରେ। ମୁଁ ଏତେ ଖାଏନି, ମୁଁ କମ୍ ଖାଏ। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ କିଛି ଖାଇବା ପାଇଁ, ଦେଖିଲା ବେଳେ ଫ୍ରିଜ୍ରେ ପପିଆ ଥିଲା। 4-5 ଦିନ ହେଇଗଲାଣି, ସେ ଖରାପ ହିଁ ହେଇଗଲାଣି। ଶୀତ ଦିନରେ କମ୍ ସମୟ ଚାଲୁଛି ଫ୍ରିଜ୍, ସେଥିପାଇଁ ସାନ୍ଭି ତ ଦେହ ଖରାପ ଅଛି, କିନ୍ତୁ ତାକୁ ନଦେଲେ ସେ ପୁରା କାନ୍ଦିବ। ଯାହାହେଲେ ବି ତାକୁ ଟିକେ କିଛି ଦେଇତେ ପଡ଼ିଲା। ତାକୁ ମୁଁ ଟିକେ ଖାଲି କମ୍ ଦେଲି ଖାଇବା ପାଇଁ, ଆଉ ମୁଁ ସବୁ ଖାଇଦେଲି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।